ନମସ୍କାର, ମୋ ନାଁ ଡକ୍ଟର ରାହୁଲ ଜେନା। ମୁଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ କନସଲଟାଣ୍ଟ ୟୁରୋ ଅଙ୍କୋଲୋଜିଷ୍ଟ ଭାବରେ କାମ କରୁଛି। ଆଜି ଆମେ ଯେଉଁ ଟପିକ୍ ବିଷୟରେ କଥା ହେବା, ସେଇଟା ହେଲା ୟୁରୋ ଅଙ୍କୋଲୋଜିକାଲ କେସେସରେ ପେଟ୍ ସ୍କାନ୍ର ଗୁରୁତ୍ୱ। ୟୁରୋ ଅଙ୍କୋଲୋଜିରେ କ'ଣ କ'ଣ କ୍ୟାନ୍ସର ଆସେ? କିଡନୀ କ୍ୟାନ୍ସର ଆସେ, ପରିସ୍ରା ଥଳିର କ୍ୟାନ୍ସର, ୟୁରିନାରୀ ବ୍ଲାଡର କ୍ୟାନ୍ସର ଆସେ, ଅଣ୍ଡକୋଷର କ୍ୟାନ୍ସର, ଟେଷ୍ଟିକୁଲାର କ୍ୟାନ୍ସର ଆସେ, ପେନିସ୍ କ୍ୟାନ୍ସର ଆସେ ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସର ଆସେ। ତା ଛଡ଼ା ଆଡ୍ରିନାଲ କ୍ୟାନ୍ସର ବି ୟୁରୋ ଅଙ୍କୋଲୋଜିଷ୍ଟ ମାନେ ଟ୍ରିଟ୍ କରନ୍ତି। ପେଟ୍ ସ୍କାନ୍ ଗୋଟେ ଏଇଭଳିଆ ଇନଭେଷ୍ଟିଗେସନ୍ ଯୋଉଟା ବହୁତ ପପୁଲାର ହେଇଗଲାଣି। ଆଜିକାଲି ମୋ ପାଖକୁ ସବୁ ପେସେଣ୍ଟ ଆସୁଛନ୍ତି, ଆସିବା ଆଗରୁ ସେମାନେ ଗୁଗଲରୁ ଦେଖିକି ଆସନ୍ତି କି ପେଟ୍ ସ୍କାନ୍ କରାହେବା ଦରକାର କି ଦରକାର ନୁହଁ। ଅଧିକାଂଶ ପେସେଣ୍ଟ ବାହାରୁ ପେଟ୍ ସ୍କାନ୍ କରେଇକି ହିଁ ମୋ ପାଖକୁ ଆସନ୍ତି, ଦରକାର ଥାଏ ନ ଦରକାର ଥାଏ। ତ ଆଜି ଆମେ ଏ ବିଷୟରେ କଥା ହେବା କି ସତରେ କ'ଣ ପେଟ୍ ସ୍କାନ୍ ୟୁରୋଲୋଜିକାଲ କ୍ୟାନ୍ସରର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟରେ ଏତେ ଇମ୍ପୋର୍ଟାଣ୍ଟ? କ'ଣ ପେଟ୍ ସ୍କାନ୍ ବିନା କାମ ଚଳିପାରିବନି? ତ ଆମେ ସେଇ ପଏଣ୍ଟ ଗୁଡ଼ାକୁ ଆଗେ ଏକ୍ଜାମିନ୍ କରିବା। ତ ଆଗେ ଆମେ କଥା ହେବା କିଡନୀ କ୍ୟାନ୍ସର ବିଷୟରେ। ବଡ଼ ବଡ଼ କିଡନୀ ଟ୍ୟୁମର, ଯୋଉଟା ଡେଞ୍ଜରସ୍ ଟାଇପ୍ର କିଡନୀ ଟ୍ୟୁମର, ଆଜିକାଲି କିଡନୀ ଟ୍ୟୁମର ଗୋଟେ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଲେ ସାଙ୍ଗେ ସାଙ୍ଗେ ପେଟ୍ ସ୍କାନ୍ କରି ଦିଆଯାଉଛି। ତ ପେଟ୍ ସ୍କାନ୍ ବିନା କ'ଣ କିଡନୀ କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରିବନି? ଆଜି ଯାଏଁ ଦୁନିଆରେ ଏମିତି କିଛି ବି ଗାଇଡ଼ଲାଇନ୍ ନାହିଁ ଯୋଉଟା କୁହେ କି ପେଟ୍ ସ୍କାନ୍ କରିବା ଦରକାର କିଡନୀ କ୍ୟାନ୍ସରର ଟ୍ରିଟମେଣ୍ଟରେ। ପେଟ୍ ସ୍କାନ୍ ଗୋଟେ ଏଇଭଳିଆ ସ୍କାନ୍ ଯୋଉଟାକି କିଛି ସ୍ପେସିଫିକ୍ ସିନାରିଓରେ ଆମକୁ ବେଶୀ ଇନଫର୍ମେସନ୍ ଦିଏ। କିନ୍ତୁ ଯିଏ ଲୋକ ଅଲ୍ଟ୍ରାସାଉଣ୍ଡରେ ଗୋଟେ କିଡନୀ ଟ୍ୟୁମର ଡାଇଗ୍ନୋସିସ୍ ହେଇଛି, ସେଇ ସିଚୁଏସନରେ ଗୋଟେ ନର୍ମାଲ ସିଟି ସ୍କାନ୍ କମ୍ପାରିଜନରେ, ଗୋଟେ ଭଲ ସିଟି ସ୍କାନ୍ କମ୍ପାରିଜନରେ ପେଟ୍ ସ୍କାନ୍ ଆପଣଙ୍କୁ ଅଧିକା କିଛି ଇନଫର୍ମେସନ୍ ଦେବନି। ତେବେ କିଡନୀ କ୍ୟାନ୍ସରରେ ପେଟ୍ ସ୍କାନ୍ର ଆକ୍ଚୁଆଲ ରୋଲ୍ କେଉଁଠି ଡିଫାଇନ୍ ହେଇଛି? କିଡନୀ କ୍ୟାନ୍ସରରେ ପେଟ୍ ସ୍କାନ୍ର ଆକ୍ଚୁଆଲ ରୋଲ୍ ଡିଫାଇନ୍ ହେଇଛି ଆଡଭାନ୍ସଡ କିଡନୀ କ୍ୟାନ୍ସରରେ, ଯେତେବେଳେ କି କିଡନୀ କ୍ୟାନ୍ସର ବଡିରେ ସ୍ପ୍ରେଡ୍ ହେଇଯାଇଛି, ଆପଣ ସର୍ଜରୀ କରିଛନ୍ତି, ତେବେ ବି ଆପଣଙ୍କ ଲଙ୍ଗସରେ, ପେଟରେ, ହାଡ଼ରେ କିଡନୀ କ୍ୟାନ୍ସର ସ୍ପ୍ରେଡ୍ ହେଇଯାଇଛି, ଆପଣ ଔଷଧ ଦେଉଛନ୍ତି ସେଗୁଡ଼ା କମ୍ କରିବାକୁ। ତ ଆପଣ ସିରିଏଲ ପେଟ୍ ସ୍କାନ୍ କରିକି ଦେଖିବେ କି ଗୋଟେ ପେଟ୍ ସ୍କାନ୍ ଆଉ ଆର ପେଟ୍ ସ୍କାନ୍ ଭିତରେ କିଛି ଡିଫରେନ୍ସ ଆସିଛି କି ନାହିଁ। ଏଇଥିରେ ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କ ଟ୍ରିଟମେଣ୍ଟରୁ କୁ କିଛି ରେସ୍ପନ୍ସ ଆସୁଛି କି ନାହିଁ। ସେଇଟା ହେଲା actual role of PET scan. ହଁ, ଯଦି ଆପଣଙ୍କ ପାଖରେ ପେଟ୍ ସ୍କାନ୍ର ଫ୍ୟାସିଲିଟି ଇଜିଲି ଆଭେଲେବଲ୍ ଅଛି ଆଉ ଆପଣ ସେଇ ଜିନିଷଟାକୁ ସିଟି ସ୍କାନ୍ ନ କରିକି ଡାଇରେକ୍ଟଲି ପେଟ୍ ସ୍କାନ୍ କରିଦେଲେ, ତେବେ ସେଇଟା ହୁଏତ ଗୋଟେ ଜଷ୍ଟିଫାଇଡ୍ ସିନାରିଓ। କିନ୍ତୁ ଯେଉଁ ଲୋକ ଜଣେ ଗୋଟେ ଅଲରେଡ଼ି ଭଲ ସିଟି ସ୍କାନ୍ କରିକି ଆଣିଥିବ, ତାର ପୁଣି ଥରେ ପେଟ୍ ସ୍କାନ୍ କଲେ ଆମକୁ ଏକ୍ସଟ୍ରା କିଛି ଇନଫର୍ମେସନ୍ ମିଳିବନି। ଏଇ ଯେଉଁ କଥା ଗୁଡ଼ା ମୁଁ କିଡନୀ କ୍ୟାନ୍ସର ପାଇଁ କହିଲି, ଏଇଟା ବ୍ଲାଡର କ୍ୟାନ୍ସରରେ ବି ଆପ୍ଲାଏ ହୁଏ। ଯଦି ଗୋଟେ ବ୍ଲାଡର କ୍ୟାନ୍ସରର ପେସେଣ୍ଟର ଆଗରୁ ଗୋଟେ ଭଲ ସିଟି ସ୍କାନ୍ ହେଇକି ଆସିଛି, ତାର ପେଟ୍ ସ୍କାନ୍ କରିଲେ ପୁଣି ଥରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ମିଳିବନି। ଟେଷ୍ଟିକୁଲାର କ୍ୟାନ୍ସର ଗୋଟେ ଏଇଭଳିଆ କ୍ୟାନ୍ସର ଯୋଉଥିରେ କି ପେଟ୍ ସ୍କାନ୍ର ଅଲମୋଷ୍ଟ କିଛି ରୋଲ୍ ନାହିଁ। ବହୁତ ସ୍ପେସିଫିକ୍ ସିନାରିଓ ଅଛି ଯୋଉଟାକି ଆପଣଙ୍କୁ ଗୁଗଲରୁ ମିଳିବନି କିମ୍ବା ଗୋଟେ ନର୍ମାଲ ଡକ୍ଟର କହିପାରିବେନି। କେବଳ ସିଏ ଲୋକ ଯିଏକି ବହୁତ ରେଗୁଲାରଲି ଟେଷ୍ଟିକୁଲାର ଟ୍ୟୁମରର ଟ୍ରିଟମେଣ୍ଟ କରନ୍ତି, ସେମାନେ ହିଁ କହିପାରିବେ। ତ ଟେଷ୍ଟିକୁଲାର ଟ୍ୟୁମରରେ ତ ପେଟ୍ ସ୍କାନ୍ର ବହୁତ କମ୍ ରୋଲ୍ ଅଛି। ସେମ୍ ଫର୍ ପେନିସ୍ କ୍ୟାନ୍ସର। ଏବେ ପ୍ରୋଷ୍ଟେଟ୍ କ୍ୟାନ୍ସର ବିଷୟରେ ଯଦି ଆମେ କଥା ହେବା, ତେବେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଗୋଟେ ଅଲଗା ଟାଇପ୍ର ପେଟ୍ ସ୍କାନ୍ ହୁଏ, ଯୋଉଟାକୁ କୁହନ୍ତି କି ପିଏସ୍ଏମ୍ଏ ପେଟ୍ ସ୍କାନ୍। ପିଏସ୍ଏମ୍ଏ ପେଟ୍ ସ୍କାନ୍ର ରୋଲ୍ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ସେତେବେଳେ ଆସେ, ଯେତେବେଳେ ଆପଣ ଅଲରେଡ଼ି ବାୟୋପ୍ସି କରିସାରିଛନ୍ତି, ଏମ୍ଆର୍ଆଇ କରିସାରିଛନ୍ତି, ବ୍ଲଡ଼ରେ ପିଏସ୍ଏ ଟେଷ୍ଟ କରିସାରିଛନ୍ତି ଆଉ ଆପଣ ଦେଖୁଛନ୍ତି ଯେ ଏବେ ଆମକୁ ଗୋଟେ ପିଏସ୍ଏମ୍ଏ ପେଟ୍ ସ୍କାନ୍ କରିକି ଦେଖିବାକୁ ହେବ କି ପ୍ରୋଷ୍ଟେଟ୍ କ୍ୟାନ୍ସର କେତେ ସ୍ପ୍ରେଡ୍ ହେଇଯାଇଛି। ସେଇଠି ହିଁ ପିଏସ୍ଏମ୍ଏ ପେଟ୍ ସ୍କାନ୍ର ରୋଲ୍ ଆସିବ। ବାୟୋପ୍ସି ହେବା ଆଗରୁ ଜଷ୍ଟ ପ୍ରୋଷ୍ଟେଟ୍ କ୍ୟାନ୍ସରର ଡାଉଟ୍ କରିକି ପିଏସ୍ଏମ୍ଏ ପେଟ୍ ସ୍କାନ୍ କରିବାଟା ଠିକ୍ ନୁହଁ। ଆଉ ଏଇ ଜିନିଷଟା ଉପରେ ମୁଁ ଷ୍ଟ୍ରେସ୍ ଦେଉଛି, କାହିଁକିନା ମୁଁ ବହୁତ କମନଲି ଦେଖୁଛି ଯେ ପେସେଣ୍ଟମାନଙ୍କର ବାୟୋପ୍ସି ଆଗରୁ ପେଟ୍ ସ୍କାନ୍ ହେଇଯାଉଛି, ଦରକାର ନଥିଲେ ପେଟ୍ ସ୍କାନ୍ ହେଇଯାଉଛି। ପ୍ରୋଷ୍ଟେଟ୍ କ୍ୟାନ୍ସର ବହୁତ ଗୁଡ଼ିଏ ରିସ୍କ ଗ୍ରୁପରେ ବିଲଙ୍ଗ କରେ। ଯୋଉଟା ଲୋ ରିସ୍କ ପ୍ରୋଷ୍ଟେଟ୍ କ୍ୟାନ୍ସର, ତାଙ୍କୁ ପେଟ୍ ସ୍କାନ୍ର ଦରକାର ବି ପଡ଼େନି। ସେଥିପାଇଁ ଏଇଟା ଜାଣିବା ବହୁତ ଇମ୍ପର୍ଟାଣ୍ଟ କି ପେଟ୍ ସ୍କାନ୍ ୟୁରୋଲୋଜିକାଲ କ୍ୟାନ୍ସରର ଟ୍ରିଟମେଣ୍ଟରେ ଗୋଟେ ଆବସୋଲ୍ୟୁଟ୍ ନେସେସିଟି ନୁହଁ। ଯଦି ଆପଣଙ୍କ ପାଖରେ ଗୋଟେ ଭଲ ସିଟି ସ୍କାନ୍ ଅଛି, ଏମ୍ଆର୍ଆଇ ଅଛି ଆଉ ଅନ୍ୟ ଭଲ ଡାଇଗ୍ନୋଷ୍ଟିସିଆନ୍ସ ଅଛନ୍ତି, ଯେଉଁମାନେ କି ରିପୋର୍ଟ ଭଲରେ କରିପାରିବେ, ତାହେଲେ ବିନା ପେଟ୍ ସ୍କାନ୍ରେ ବି କାମ ଚଳିପାରିବ। କିଛି ଗୋଟେ ସ୍ପେସିଫିକ୍ ସିଚୁଏସନ୍ ଅଛି, ସେଇଟା ଜାଣିବା ପାଇଁ ଆପଣଙ୍କୁ ଗୋଟେ କ୍ୱାଲିଫାଇଡ୍ ଡକ୍ଟର ସହିତ ଡିସ୍କସ୍ କରିବା ଦରକାର କି ପେଟ୍ ସ୍କାନ୍ ଆବସୋଲ୍ୟୁଟଲି ନେସେସରି କି ନୁହଁ। ମୁଁ ଏଇ କଥା ଗୁଡ଼ା କାହିଁ କହୁଛି? ମୁଁ ଏଇ କଥା ଗୁଡ଼ା ଏଇଥିପାଇଁ କହୁଛି, କାହିଁକିନା ଆମ ରାଜ୍ୟରେ ପେଟ୍ ସ୍କାନ୍ ସବୁ ଜାଗାରେ ଆଭେଲେବିଲିଟି ନାହିଁ। ପେଟ୍ ସ୍କାନ୍ ପଇସା ବି ଅଧିକା ଲାଗେ। ବହୁତ ଥର ପେସେଣ୍ଟ ଗୋଟେ ଦୂର ଗାଁରୁ ଆସେ ପେଟ୍ ସ୍କାନ୍ କରିବା ପାଇଁ। ତାକୁ ତା କାମ ଛାଡ଼ିକି ଆସିବାକୁ ହେବ, ତାକୁ ହୁଏତ ପଇସା ଏକ୍ସଟ୍ରା ଲାଗିବ, ଟାଇମ୍ ବହୁତ ଖର୍ଚ୍ଚ ହେବ। ସେଥିପାଇଁ ଯେଉଁ ଇନଫର୍ମେସନଟା ଗୋଟେ ସିମ୍ପଲ୍ ଭଲ ସିଟି ସ୍କାନ୍ରୁ ମିଳୁଛି, ତା ପାଇଁ ପେଟ୍ ସ୍କାନ୍ କରିବାଟା ସବୁବେଳେ ଦରକାର ନୁହଁ। ଯଦି ଆପଣଙ୍କର କୌଣସି ୟୁରୋଲୋଜିକାଲ କ୍ୟାନ୍ସର ଅଛି ଆଉ ଆପଣଙ୍କୁ ପେଟ୍ ସ୍କାନ୍ ବିଷୟରେ ଆହୁରି ବୁଝିବାକୁ ଅଛି, ତାହେଲେ ନିଜର ୟୁରୋ ଅଙ୍କୋଲୋଜିଷ୍ଟ ସହିତ କଣ୍ଟାକ୍ଟ କରନ୍ତୁ।